ଚୋର ପୁଣି ସ୍ମାର୍ଟ ଚୋର ପୁରା ପ୍ରି ପ୍ଲାନ୍ରେ ଲୁଟି ନେବେ ସୁନା ଚେନ୍। ଜାଣିପାରିବେନି କିନ୍ତୁ କରିଦେବେ ହାତ ସଫେଇ। ଆସନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟ କାର୍ଯ୍ୟକ୍ରମରେ ଦେଖିବା ସ୍ମାର୍ଟ ଚୋର। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏଥିରେ ଘଟିଥିବା ଘଟଣା ଦେଖି ଆପଣ ବି ଚୋରର ବୃଦ୍ଧିକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଆପଣ ଦେଖିପାରୁଥିବେ ଏକ ରାସ୍ତାରେ ଜଣେ ଭଦ୍ର ବ୍ୟକ୍ତି ଚାଲି ଚାଲି ଯାଉଛନ୍ତି। ସେହି ସମୟରେ ଜଣେ ଯୁବକ ସେହି ରାସ୍ତାର ଅନ୍ୟ ପାର୍ଶ୍ୱରୁ ଫୋନରେ କଥା ହୋଇ ଚାଲିକି ଆସୁଛନ୍ତି। ଏହି ସମୟରେ ହଠାତ୍ ସେହି ଦୁଇ ଜଣ ପରସ୍ପର ସହିତ ଧକ୍କା ହୋଇଯାଉଛନ୍ତି, ଯାହା ଫଳରେ ଯୁବକଟିର ଫୋନଟି ତଳେ ପଡ଼ିଯାଉଛି। କିନ୍ତୁ ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ ପ୍ରକୃତରେ ଧକ୍କାଟି ଅଜାଣତରେ ହୋଇନାହିଁ, ବରଂ ଯୁବକଟି ଜାଣିଶୁଣି ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ବାଡ଼େଇ ହୋଇଯାଉଛନ୍ତି। ଏହି ସମୟରେ ହଠାତ୍ ସେହି ଜାଗାକୁ ଦୁଇ ଜଣ ଯୁବକ ଏକ ବାଇକରେ ଆସି ପହଞ୍ଚିଛନ୍ତି। ଧକ୍କା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଆରମ୍ଭ ହେଉଛି। କିଛି ସମୟ ପରେ ସେହି କଥାବାର୍ତ୍ତା ଯୁକ୍ତିର ରୂପ ନେଉଛି। ଯୁକ୍ତି ଏତେ ବଡ଼ ଆକାରର ହୋଇଯାଉଛି ଯେ ଯୁବକ ଜଣକ ସେହି ବ୍ୟକ୍ତିଙ୍କ ସାର୍ଟରେ ହାତ ମାରି ଚାଲିଛନ୍ତି ଓ ପରେ ତାଙ୍କ ପକେଟରେ ହାତ ପୁରାଇ ତାଙ୍କୁ ଟଣା ଓଟରା କରୁଛନ୍ତି। ଟଣା ଓଟରା କରି ତାଙ୍କ ପକେଟରୁ କିଛି ଜିନିଷ କାଢି ତାଙ୍କୁ ନିଜ ହାତରେ ଧରିଛନ୍ତି, ଯାହାକୁ ସେହି ବ୍ୟକ୍ତି ଯୁବକଙ୍କ ହାତରୁ ପୁଣି ଥରେ ଛଡ଼ାଇ ଆଣି ନିଜ ପକେଟରେ ରଖୁଛନ୍ତି। ଏତିକି ପରେ ଯୁବକଟି ସେହି ବାଇକରେ ବସି ରହିଥିବା ଦୁଇ ଜଣ ଯୁବକଙ୍କ ସହିତ ବସି ସେହି ଭଦ୍ର ବ୍ୟକ୍ତିଙ୍କ ଚାରିପାର୍ଶ୍ୱରେ ବୁଲୁଛନ୍ତି। ଫୋନରେ କଥା ହେଉଥିବା ଯୁବକ ଗାଡ଼ିରୁ ପୁଣି ଥରେ ଓହ୍ଲାଇ ସେହି ବ୍ୟକ୍ତିଙ୍କ ସହିତ ଯୁକ୍ତି ତର୍କ ଆରମ୍ଭ କରିଛନ୍ତି। ଯୁକ୍ତି କରୁ କରୁ ବ୍ୟକ୍ତି ଜଣକ ନିଜ ବେକରେ ପିନ୍ଧିଥିବା ସୁନା ଚେନ୍କୁ ସେହି ଯୁବକ ଭିଡ଼ି ନେଇ ତାଙ୍କୁ ଗୋଟେ ଧକ୍କା ପକାଇ ସେଠାରୁ ଖସି ପଳାଇ ଯିବାକୁ ପ୍ରୟାସ କରିଛନ୍ତି। ଦେଖିଲେ ତ କିଭଳି ନୂଆ ନୂଆ ଉପାୟରେ ଚୋରମାନେ ଲୁଟୁଛନ୍ତି। ତ ଏ ହେଉଛନ୍ତି ସ୍ମାର୍ଟ ଚୋର, ଆଉ ସ୍ମାର୍ଟ ଉପାୟରେ ହିଁ ଲୋକମାନଙ୍କୁ ଲୁଟୁଛନ୍ତି। ତ ଆପଣମାନେ ସଜାଗ ଥାନ୍ତୁ, କେବେ ବି କୌଣସି ମୁହୂର୍ତ୍ତରେ ଏହି ସ୍ମାର୍ଟ ଚୋରଙ୍କ ହାବୁଡ଼ରେ ଆପଣ ପଡ଼ିଯାଇପାରନ୍ତି। ତ ଆମ କାର୍ଯ୍ୟକ୍ରମ ସ୍ପେଶାଲ ରିପୋର୍ଟ ଆପଣଙ୍କୁ କିଭଳି ଲାଗିଲା ଆମକୁ ମତାମତ ନିହାତି ଜଣାଇବେ। ଆମ ଚ୍ୟାନେଲ ଏକ୍ସଟ୍ରାଅର୍ଡିନାରୀ ଗ୍ରୁପକୁ ସବସ୍କ୍ରାଇବ୍ କରିବେ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆଗୁଆ ପାଇବା ପାଇଁ।